ଭୂତ ଖାଉଛି ରାସନ, ମୃତ ବ୍ୟକ୍ତିଙ୍କ ନାଁରେ ମାସ ମାସ ଧରି ଉଠୁଛି ରାସନ, ଆଧାର କାର୍ଡ ସଂଯୋଗ ହୋଇନି କହି ଲୋକଙ୍କ ରାସନ ଖାଇଯାଉଛନ୍ତି ଡିଲର। ଯାଜପୁର ଧର୍ମଶାଳା ଏବେ ପିଡିଏସ୍ ଦୁର୍ନୀତିର ହବ୍ ପାଲଟିଛି କହିଲେ ଭୁଲ ହେବନି। ମୃତ ବ୍ୟକ୍ତିଙ୍କ ନାମରେ ମାସ ମାସ ଧରି ରାସନ ସାମଗ୍ରୀ ଉଠିବା ସହ କରୋନା ସହାୟତା ରାଶିକୁ ମଧ୍ୟ ଉଠାଇ ନେବା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। କେବଳ ଏତିକି ନୁହେଁ, ଆଧାର କାର୍ଡ ସଂଯୋଗ ହୋଇନଥିବା ଆଳ ଦେଖାଇ ପରିବାରର ପାଞ୍ଚ ସଦସ୍ୟ ଥିଲେ ମାତ୍ର ଦୁଇ ଜଣଙ୍କୁ ମିଳୁଛି ରାସନ ସାମଗ୍ରୀ, ଯାହାକୁ ନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ ବ୍ଲକ ଯୋଗାଣ ନିରୀକ୍ଷକ ଗରିବ ଲୋକଙ୍କୁ ଭୁତେଇ ଚାଲିଛନ୍ତି। ଆମ ମା ମଲଣି ପାଞ୍ଚ ମାସ ହେଲାଣି, ଆମ ଚାଉଳ ଦେଉନାହିଁ କି ପଇସା ଦେଲା ନାହିଁ, ତିନି ବର୍ଷ ଚାଉଳ ପଇସା ସବୁ ଖାଉଛି, ଆଉ ମିଛରେ ଆଡ଼ୁସାଡ଼ୁ ଡାଲୁଛି। ଆଉ ଡିଲର ଟିପ ମାରିକି ପଇସା ଉଠେ ନେଇଗଲା, ହଜାର ଟଙ୍କା କରୋନା ପଇସା ଆସିଥିଲା ଆଜ୍ଞା। ଏକାଧିକ ମୃତ ଆଉ ଭୂତ କାର୍ଡ଼ ଧରିକିରି ସବୁ ତାଙ୍କ ଡିଲର ବସିଛନ୍ତି, ଆଉ ସେଠି ଯେ ଅଜିତ ଦାସ ଜଣେ ଅଛି, ସିଏ ଯାଇ ପହରଦିନ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ତଦନ୍ତ କରିବା ଯାଇକରି ମାଗୁଛି ଯେ ତମେ ଦସ୍ତଖତ ଦିଅ, ତମେ ବ୍ଲକକୁ ଆସିନ ବୋଲି। ଏଭଳି ଘଟଣାରେ ମଧ୍ୟ ତାଙ୍କୁ ମଧ୍ୟ ଏ ଘଟଣାରେ ପୋଲିସ ମଧ୍ୟ ଧରିବା ଦରକାର, କାରଣ ନଚେତ ସେମାନେ ମହିଳାମାନେ ମଧ୍ୟ ଅଭିଯୋଗ କଲେକ୍ଟର ଜିଲ୍ଲାପାଳଙ୍କୁ ଦେଇଛନ୍ତି ଏବଂ କୋର୍ଟକୁ ଦେବେ ତୁରନ୍ତ ଧର୍ମଶାଳାକୁ ତୁରନ୍ତ। ମୁଁ ମାନ୍ୟବର ଜିଲ୍ଲାପାଳଙ୍କୁ ମଧ୍ୟ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରୁଛି, ସେ ତୁରନ୍ତ ଧର୍ମଶାଳା ଉପରେ ନିରବତା ଆଉ ଚଳିବ ନାହିଁ, କାରଣ ଧର୍ମଶାଳାବାସୀ ଅପେକ୍ଷା କରିଛନ୍ତି ଜିଲ୍ଲାପାଳ କ'ଣ ନିଷ୍ପତ୍ତି ନେଉଛନ୍ତି। ଯାଜପୁର ଧର୍ମଶାଳା ବ୍ଲକରେ ହେଉଥିବା ରାସନ ଦୁର୍ନୀତିକୁ ନେଇ ଜିଲ୍ଲା ପ୍ରଶାସନ ଏକ ପ୍ରକାର ମୁକ ପାଲଟି ଯାଇଛି। ପୂର୍ବରୁ ରାସନ ଘୋଟାଲା ସମ୍ପର୍କରେ ଧର୍ମଶାଳା ବ୍ଲକ ଯୋଗାଣ ଅଧିକାରୀଙ୍କୁ ବାରମ୍ବାର ଅବଗତ କରାଯାଇଥିଲେ ମଧ୍ୟ ହୋଇନାହିଁ କାର୍ଯ୍ୟାନୁଷ୍ଠାନ। ଏପରିକି କଣ୍ଟିଗଢ଼ିଆ ଅଞ୍ଚଳରେ ଜଣେ ରାସନ କାର୍ଡ ଥାଇ ମଧ୍ୟ ରାସନ ନ ପାଇ ଖାଦ୍ୟ ଅଭାବରେ ମୃତ୍ୟୁବରଣ କରିଛନ୍ତି, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ବିବାଦ ଘେରରେ। ପ୍ରଥମ କଥା ହେଲା କେତେ ଲୋକଙ୍କ ନାଁରେ ରାସନ ଅଛି ସେମାନେ ପାଉନାହାନ୍ତି, ସେ ବିଷୟରେ ତ ଆମ କତିରେ ସମ୍ପୂର୍ଣ୍ଣ ତଥ୍ୟ ନାହିଁ। ତେବେ ଏଇ ଜିନିଷଟା ଯେତେବେଳେ ଆସିଲା, ସେ ହିଞ୍ଜଳପାଟିଆ ଗ୍ରାମର ପଦ୍ମନାଭ ମାଝୀ, ସିଏ ମୋତେ ବାରମ୍ବାର କହୁଥିଲେ କି ମୋର ରାସନ ନାହିଁ, ମୁଁ ଦୀର୍ଘ ଦିନ ହେଲା ରାସନ ପାଉନାହିଁ, କିନ୍ତୁ ଏବେ ଦେଖିଲା ବେଳକୁ ତାଙ୍କର ବି ରାସନରେ ନାଁ ଅଛି ଏବଂ ସିଏ ଚାଉଳ ପାଉନାହାନ୍ତି। ବିଗତ ଦୁଇ ମାସ ପୂର୍ବରୁ ଆମକୁ ଆମର ଯିଏ ଅଛନ୍ତି ଡିଲର, ସେ ଆମ ନଅ ଜଣ ସମୁଦାୟ, ଆମ ପରିବାର ସଂଖ୍ୟା ନଅ ଜଣ, ଆମେ ନଅ ଜଣଙ୍କର ଚାଉଳ ନେଉଥିଲୁ। ଏ ଯେଉଁ କରୋନା ଆସିଲା ତାପରେ ଆମକୁ ଆମ ଡିଲର କହିଲେ ନା ତୁମର ଚାରି ଜଣଙ୍କର ଆଧାର ଲିଙ୍କ ହୋଇଛି, ଆଉ ପାଞ୍ଚ ଜଣଙ୍କର କାଟି ଦିଆଯାଇଛି। ମୁଁ ପଚାରିଲି କିଏ କାଟିଛନ୍ତି, ନା ଆପଣ ଯାଆନ୍ତୁ ସେ ଏମ୍ଆଇକି ପଚାରିବେ ଯିଏ ଆମ ଧର୍ମଶାଳା ବ୍ଲକରେ ଅଛନ୍ତି, କାହୁଟି ଯୋଗାଣ କଲ୍ୟାଣ ବିଭାଗର ଅଧିକାରୀ ଯିଏ ଅଛନ୍ତି। ରାସନ ଚାଉଳ ପାଇଥିଲୁ, ସେ ଯେଉଁ ଚାରି ଜଣଙ୍କର ଆମେ ନେଇଥିଲୁ ଆମ ଘରକୁ, ତାପରେ ପୁଣି ପୁନର୍ବାର ମୁଁ ନିଜେ ଆସିଥିଲି ଅଫିସ୍କି, ମୁଁ ଏମ୍ଆଇ ସାର୍ଙ୍କ ପାଖରେ ମୋର ବି ସେ ଆଧାର କାର୍ଡ଼ ସବୁ ଦେଇକି ଯାଇଥିଲି। ହଁ ଆପଣ ଯାଆନ୍ତୁ, ଆପଣଙ୍କ ସାଇଟ୍ ଖୋଲିଲେ ଆମେ କରିଦେବୁ, ଦେଇଦେବୁ, ଆପଣ ଯାଆନ୍ତୁ, କିଛି ଅସୁବିଧା ନାହିଁ, ଆମେ କରିଦେବୁ, କିନ୍ତୁ ଆଜି ବି ମୁଁ ଆସିଥିଲି, ସାର୍ ବି ପୁନର୍ବାର ସେହି କଥା କହୁଛନ୍ତି। ଧର୍ମଶାଳା ବ୍ଲକ ପିଡିଏସ୍ ଦୁର୍ନୀତି ଜିଲ୍ଲା ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏହି ଘଟଣାରେ ବ୍ଲକ ଯୋଗାଣ ଅଧିକାରୀ ଚୁପ୍ ରହିବା ଫଳରେ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଯାଜପୁରରୁ ପରମେଶ୍ୱର ବେଉରିଆଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।